ଶେଷରେ ହାତୀ ନନ୍ଦ ଆଖି ବୁଝିଲା। କୁକିଂ ଟ୍ରେନିଂ ନାଁରେ ତାକୁ ନନ୍ଦନକାନନରୁ ଗୁଡ଼ିବାରୀ ଅଭୟାରଣ୍ୟକୁ ନିଆଗଲା। ସେଠି ତାକୁ ଏପରି ଟ୍ରେନିଂ ମିଳିଲା ଦଶ ବର୍ଷରୁ ଉର୍ଦ୍ଧ କାଳ। ତାକୁ କୋଡ଼ିରେ ବନ୍ଧା ହୋଇକି ରଖିବା ଯୋଗୁଁ ସେ ଦିନକୁ ଦିନ ମାନସିକ ଓ ଶାରୀରିକ ଭାବେ ଦୁର୍ବଳ ହେବାକୁ ଲାଗିଲା। 20 ଦିନ ପୂର୍ବେ ନନ୍ଦକୁ କୁମାରଖୁଣ୍ଟିଠାରେ ଥିବା ଏଲିଫାଣ୍ଟ ରିସର୍ଚ୍ଚ ସେଣ୍ଟରକୁ ନେବାକୁ 2-2 ଥର ଟ୍ରାଙ୍କୁଲାଇଜର କରାଯାଇଥିଲା। ଏହାପରେ ସେ ଅସୁସ୍ଥ ଥିଲା ବୋଲି ଶୁଣାଯାଉଛି। ତା ସାଙ୍ଗକୁ ଦୀର୍ଘ 10 ବର୍ଷ ହେଲା ବନ୍ଧା ମାଈ ହାତୀ ଯଶୋଦାକୁ କିଛିଦିନ ଆଗରୁ କୁମାରଖୁଣ୍ଟି ନିଆସରିଛି। ସେ ଗଲାପରେ ନନ୍ଦ ଏକା ଅନୁଭବ କରିବା ସ୍ୱାଭାବିକ। ଯଦି ନନ୍ଦ ଠିକ୍ରେ ଟ୍ରେନିଂ ପାଇପାରୁନଥିଲା 10 ବର୍ଷ କାଳ ଆସାମର ଗୋଟିଏ ସଂସ୍ଥାକୁ କାହିଁକି ଏପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇଥିଲା? ଏହା ପଛରେ କି ରହସ୍ୟ ଅଛି, କି ଫାଇଦା ଅଛି ଜଙ୍ଗଲ ବିଭାଗ ଅଧିକାରୀମାନଙ୍କର, ତାହା ତଦନ୍ତ ସାପେକ୍ଷ। କୁକିଂ ଟ୍ରେନିଂ ପାଇଁ ହୋଇଥିବା MOU ଲେଖା ଅଛି DFO ମାସକୁ ଥରେ ହାତୀମାନଙ୍କର ଟ୍ରେନିଂ କିପରି ଚାଲୁଛି ତାହା ଦେଖି ସେ ସଂସ୍ଥାକୁ ଆଗକୁ ସମୟ ଦେବେ। ସେ ସଂସ୍ଥା 10 ବର୍ଷ କାଳ ଟ୍ରେନିଂ ଦେଇପାରୁନି, ତାପରେ ବି ତାକୁ କାମ ଦିଆଯାଇଥିଲା କାହିଁକି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ରିପୋର୍ଟ ସକାଳ ଖବର।